ଅନେକ ଲୋକ ମେଥି ଶାଗ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଥରେ ମୋ କହିବା ଅନୁସାରେ ଏହିପରି ମେଥି ଶାଗକୁ ବନାନ୍ତୁ, ଜମାରୁ ପିତା ଲାଗିବନି। କେହି ଜାଣି ବି ପାରିବେନି ଏହା ମେଥି ଶାଗ ବୋଲି। ଏଠାରେ ମୁଁ କିଛି ମେଥି ଶାଗକୁ ଭଲ ଭାବରେ ବାଛିକି ଧୋଇ ନେଇଛି ଏବଂ ଧୋଇକି ଛୋଟ ଛୋଟ କାଟି ନେଇଛି। ଗୋଟିଏ କଡ଼େଇ ଗରମ କରି 2 ଚାମଚ ସୋରିଷ ତେଲ ପକାଇବା, ଗୋଟିଏ ତେଜପତ୍ର ପକାଇବା, 1 ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ ଗୋଟିଏ ଶୁଖିଲା ଲଙ୍କା ପକାଇବା। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ପକାଇବେ। ଗୋଟିଏ ଆଳୁକୁ ମୁଁ ଚୋପା ଛଡ଼େଇକି ଏହିପରି କାଟି ନେଇଛି, ତାକୁ ପକାଇବା। ଆଳୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁ ସିଝିବା ପାଇଁ କିଛି ସମୟ କଭର୍ କରିଦେବା। ମଝିରେ ମଝିରେ ତାକୁ ଚଲେଇ ନେଉଥିବା। ଆଳୁକୁ ଆମର ଲାଲ କରି ଭାଜିବାର ଅଛି। ଆଳୁ ଟିକିଏ ଭାଜି ହେଇଗଲାଣି। ଗୋଟେ ପିଆଜକୁ ଛୋଟ ଛୋଟ କାଟି ପକାଇବା। ଟମାଟୋ ଗୋଟିଏକୁ ଛୋଟ ଛୋଟ କାଟିକି ପକାଇବା। ଅଦା ଖଣ୍ଡେ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ପକାଇବା। କିଛି ରସୁଣକୁ ଛେଚି ନେଇଛି, 5-6 କୋଲା ହେବ, ତାକୁ ପକାଇବା। ରସୁଣକୁ କାଟିକି ପକାଇବେନି, ଏହିପରି ଗୋଟା ଗୋଟା ଛେଚିକି ପକାଇବେ। ମିକ୍ସ କରିଦେଇ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ କାଟି ରଖିଥିବା ଶାଗକୁ ପକାଇବା ଏବଂ ଭଲ ଭାବରେ ମିକ୍ସ କରିଦେବା। ଏବେ ଆଉ ଜମାରୁ କଭର୍ କରିବେନି, ନହେଲେ ଶାଗ ପିତା ଲାଗିବ। ଶାଗରୁ ଯେଉଁ ପାଣି ବାହାରେ, ସେଥିରେ ହିଁ ଶାଗ ସିଝିଯିବ। ଅଳ୍ପ ଟିକିଏ ହଳଦୀ ଗୁଣ୍ଡ, ଟିକିଏ ଲଙ୍କା ଗୁଣ୍ଡ ପକାଇବା। ଆଉ ଟିକିଏ ଭଲ ଭାବରେ ମିକ୍ସ କରିଦେବା। ମେଥି ଶାଗକୁ ଥରେ ଏହିପରି ବନେଇକି ଦେଖନ୍ତୁ, ଯିଏ ନ ଖାଇବା ଲୋକ ବି ମାଗି ମାଗି ଖାଇବ। ଜମାରୁ ପିତା ଲାଗିବନି, କେହି ଜାଣି ବି ପାରିବେନି କି ଏହା ମେଥି ଶାଗ ବୋଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟିଏ ତଡ଼କା ପ୍ୟାନ୍ ଗରମ କରିନେଇଛି। ସେଥିରେ ହାଫ୍ ଚାମଚ ଧନିଆ, 1 ଚାମଚ ପାନମଧୁରୀ ପକାଇବା। ତାକୁ ହାଲକା ଟିକିଏ ଭାଜି ନେବା। ଭାଜି ହେଇଗଲାଣି, ତାକୁ ଗୋଟେ ଜାଗାକୁ ବାହାର କରିନେବା। ଶାଗ ଆଉ ଆଳୁ ଆମର ଭଲ ଭାବରେ ସିଝି ଯାଇଛି। ମୁଁ ଏଇଠି 3 ଚାମଚ କ୍ଷୀର ସରକୁ ଫେଣ୍ଟିକି ପକାଇଛି। ତାକୁ ଭଲ ଭାବରେ ଟିକିଏ ମିକ୍ସ କରିଦେବା। ପାନ ମଧୁରୀ ଆଉ ଧନିଆକୁ ଦରଦରା ଏପରି ଗୁଣ୍ଡ କରିକି ପକାଇବା। ଏହା ଦ୍ୱାରା ଆମର ଶାଗର ଟେଷ୍ଟ ଦୁଇ ଗୁଣ ପୁରା ବଢ଼ିଯାଇଥାଏ ଆଉ ଜମାରୁ ପିତା ଲାଗିନଥାଏ। ମେଥି ଆଳୁ ଆମର ରେଡ଼ି ହେଇଯାଇଛି। ଏହାକୁ ଚାଲନ୍ତୁ ଗରମା ଗରମ ସର୍ଭ କରିନେବା। ଏହାକୁ ଗରମ ଗରମ ହିଁ ଖାଇବେ, ତାହେଲେ ଅଧିକ ଟେଷ୍ଟି ଲାଗିଥାଏ। ଏହାକୁ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।